ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମାଇକ୍ରେ ଚାଲିଛି ପ୍ରଚାର, କାରଣ ପୁଣି ଓଡ଼ିଶାକୁ ବର୍ଷା ବିପଦ। 19 ରୁ 22 ଲଘୁଚାପ କରିବ ବର୍ଷା। ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ପୂର୍ବ ବର୍ଷାରେ ଚାଷୀ ହରାଇଛି ତାର ଫସଲ, କ୍ଷତି ଗଣୁଥିବା ବେଳେ ଏବେ ଆଉ ଏକ ଲଘୁଚାପ। ମରିଚ ଲଗେଇଥିଲି, ଆଉ କୁନ୍ଦୁରି ଟିକେ ଲଗେଇଲି, ଝଟା ଲଗେଇଲି, ଆଉ ବାଇଣ ଟିକେ ଲଗେଇଲୁ, ଶାଗ କଲୁ, ମୂଳା କଲୁ, ଆଉ ଜହ୍ନି ଫନି ସବୁ ଲଗେଇଥିଲି, ସବୁ ନଷ୍ଟ ହେଇଗଲି ବାବୁ, ଆଉ କିଛି ନାହିଁ। ଆଉ ସବୁ ବେନ ପତ୍ର ସବୁ କିଣି ଆଣି ପକେଇଦେଲି, ଆଉ ସବୁ ଯାକ ନଷ୍ଟ ହେଇଗଲା, ଖାଇବାକୁ ମଧ୍ୟ ଆଧାର ନାହିଁ, କେମିତି କଷ୍ଟରେ ଚଳୁଛୁ ଆମେ। ସୋମବାର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ବର୍ଷା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ସେହିପରି 20 ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି 20 ତାରିଖ ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 21 ପାଇଁ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। नेक्स्ट 24 आवर्स में जो हम लोग एक्सपेक्ट किया था, लो प्रेशर और लो चाप होने का चांसेस है, तो इसका प्रभाव में हमारा अभी 19 से 22 मेनली कोस्टल उड़ीसा का कुछ डिस्ट्रिक्ट और एडजॉइनिंग इंटीरियर का एक तो डिस्ट्रिक्ट में हैवी रेनफॉल होने का चांसेस है। साउथ इंटीरियर में कुछ डिस्ट्रिक्ट में जैसे मलकानगिरी, कोरापुट, रायगढ़, गजपति और कल हैवी रेनफॉल भी एक दो जगह में चांसेस है, मलकानगिरी, कोरापुट, रायगढ़, गजपति, गंजाम। फिर 20 तारीख में और थोड़ा रेनफॉल एक्टिविटी इनके होने का चांसेस है, उसमें कोस्टल उड़ीसा, एडजॉइनिंग इंटीरियर उड़ीसा में मेनी प्लेसेस में हल्का से मध्यम बारिश रहेगा। मलकान, गजपति, गंजाम में एक दो जगह में वेरी हैवी रेनफॉल हो सकता है। मलकानगिरी, कोरापुट, रायगढ़, पुरी, इसमें हैवी रेनफॉल का चांसेस है। सेपटे वर्षा मुकाबला पई जल संपद विभाग रो तैयारी, खाली कराकला, ऋषिकुल्या, वंशधरा, नागावली जल भंडार रो पानी 80% ଭର୍ତ୍ତି ଥିବା ପାଣିକୁ କମାଇ 65 ରୁ 75% କମାଯାଇଛି। ଦୁର୍ବଳ ନଦୀ ବନ୍ଧ ଉପରେ ନଜର ରଖିଛି ପ୍ରଶାସନ, ମହଜୁଦ ରଖାଯାଇଛି ବାଲିବସ୍ତା ଓ ବାଉଁଶ, 8ଟି ଜିଲ୍ଲାକୁ ପଠାଯାଇଛି ନୋଡାଲ ଅଫିସର। 19 ତାରିଖରେ ଗଞ୍ଜାମ ଓ ଗଜପତିରେ କିଛି ବର୍ଷା ହେବ, 20 ତାରିଖରେ ଆମର ଗଞ୍ଜାମ, ଗଜପତି ସହିତ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବି ଦେଖାଉଛି, ତାକୁ ଆଖି ଆଗରେ ରଖି ଆମର ରିଜର୍ଭର ଗୁଡ଼ିକ ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା, ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65 ରୁ 75% ମଧ୍ୟରେ ରଖିଛୁ। ସେଇ ନଦୀଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ୍ ଫାଇଟିଂ ମେଟେରିଆଲ ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ବର୍ଷା ଆସୁଛି ତେବେ ପ୍ରସ୍ତୁତି ସରିଛି, ଭୟଭୀତ ନୁହେଁ, ସତର୍କ ରହିବାକୁ କହିଛି ପ୍ରଶାସନ। ଗଜପତିରୁ ଜିତେନ୍ଦ୍ର ବାରିକ ସହ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।